କିଏ ସେହି ଭକ୍ତ ଯାହା ପାଇଁ ସ୍ୱୟଂ ଜଗନ୍ନାଥ କାନ୍ଦି ପକାଇଥିଲେ? ପୁରୀ ଶ୍ରୀମନ୍ଦିରରେ ଗୋବିନ୍ଦ ନାମକ ଜଣେ ବୃଦ୍ଧ ସେବକ ରହୁଥିଲେ। ସେ ପ୍ରତିଦିନ ମନ୍ଦିର ବାହାରେ ଝାଡୁ ଲଗାଉଥିଲେ ଆଉ ବଳିଥିବା ପ୍ରସାଦକୁ ଖାଇ 22 ପାହାଚରେ ଦିନ କାଟୁଥିଲେ। ଗୋଟେ ଦିନ ଶ୍ରୀମନ୍ଦିରରେ ବିଶେଷ ମହାଭୋଗର ପ୍ରସ୍ତୁତି ହୋଇଥିଲା, କିନ୍ତୁ ଦୁର୍ଭାଗ୍ୟ, ସେହି ମହାଭୋଗରୁ କିଛି ଅଂଶ ରାତ୍ରିରେ ଚୋରି ହୋଇଗଲା। ସବୁ ସନ୍ଦେହ ଗୋବିନ୍ଦ ଉପରକୁ ଗଲା। ରାଗରେ ରାଜାଙ୍କର ସୈନ୍ୟମାନେ ଆସି ତାକୁ ବହୁତ ମାରିଥିଲେ ଏବଂ ତାକୁ କାରାଗାରରେ ବନ୍ଦୀ କରି ରଖିଲେ। ଗୋବିନ୍ଦ ମାଡ଼ର ପୀଡ଼ାକୁ ସହ୍ୟ କରି କେବଳ ଜଗନ୍ନାଥଙ୍କୁ ଡାକୁଥାଏ। ଭକ୍ତର କରୁଣ ଚିତ୍କାର ପ୍ରଭୁଙ୍କ ହୃଦୟକୁ ଆଘାତ କରିଥିଲା। ଆଉ ସେହି ରାତିରେ ହିଁ ପ୍ରଭୁ ଜଗନ୍ନାଥ ରାଜା ଗଜପତିଙ୍କ ସ୍ୱପ୍ନରେ ଆସିଲେ। ଭୋକିଲା ଗୋବିନ୍ଦକୁ ସେ ନିଜ ହାତରେ ମହାପ୍ରସାଦ ଦେଇଥିବାର କହିଲେ। ଏହା ଶୁଣି ରାଜା ତୁରନ୍ତ ନିଦରୁ ଉଠିଥିଲେ ଆଉ ଭକ୍ତ ଗୋବିନ୍ଦକୁ ଆସି ମୁକ୍ତ କରିଥିଲେ। ସ୍ୱୟଂ ଜଗନ୍ନାଥଙ୍କୁ କନ୍ଦାଇ ପାରୁଥିବା ଭକ୍ତଙ୍କୁ ଦେଖି ରାଜା କୋଳାଇ ପକାଇଥିଲେ। ଆଉ ସେବେଠାରୁ ସେହି ଗୋବିନ୍ଦ ମହାପାତ୍ରଙ୍କ ସ୍ମୃତିରେ ରଥଯାତ୍ରା ପୂର୍ବରୁ ଝାଡୁ ମାରିବାର ନୀତି ପାଳନ କରାଯାଏ।